ସଡନ୍ ମାଡ଼ ହେଲେ କିଏ କ'ଣ କରିବ ଯେ ମାର ମୁଁ ଦେଖିଛି ଯୋଉ ଏଠି ସନ୍ତୋଷୀ ଯୋଉ ଅଛନ୍ତି ବସିଲା କଦଳୀଟା କାଟିଦେଖେ ଚିନି ସମସ୍ତ ଯୋଡ଼େ ଯୋଡ଼େ ଦେଇଦେବା ଏଠି କୁହ ଚପଲ କାଟି ଦିଅ କୁହ ଚପଲ କାଟି ଦିଅ ଜୟ ବଜରଙ୍ଗ ବଲି କଣ ଏଇ ବାଛୁରୀ ରୋଗ ଲାଗିଲା ଆମ ଘରେ ତିନିଟା ବାଛୁରୀ ମରି ପଡ଼ିଲି ଏକାଥରେ ନେଇଗଲି ଟାଟା ଆସି ଧନୁଗଡ଼ା ଧରିଲି କିର୍କୁ ଧରିଲି ମୁଁ ଲାସ ନଦୀ ଗଲି ସେ କଲିଙ୍ଗ ପଡ଼ିଆରେ ଖୋଲୁ ଆଉ ବଡ଼ ଖୋଲି ଲୁଣ ଦେଇ କିଆ ମଡ଼େଇଦେଲି କିଆ ଡେଇବ ବଡ଼ ବଡ଼ ଅଞ୍ଚଳଟା ଗଲା 2 ଟଙ୍କା ଖାଲି ଲୁଣ ପଡ଼ିଥିଲା ଆଉ ସିଏ ମରିଗଲେ ପଠାଣ ଘର ଛାଡ଼ି ଦେଉଛନ୍ତି ସିଏ କାହିଁକି ନେଇକି ପୋତିବାକୁ ଯିବି ତାଙ୍କର ଗଲା ଗଲା ଖାଇବ ଆଉ କ'ଣ ସେଇଟା ତାପରେ ସେଇଟା